कार्य फॉर द चारि चतुर्थ अध्याय घातांक ओ घात राशि तो देखिबा एक नंबर कौन कहि ना घात राशि रे प्रकाश कर। अच्छा 2 × 2 × 2 × 2 × 2 तो आपको घात राशि रे प्रकाश कले कौन हम ना 2 to the power 5 केतटा 2 अछि 5टा 2 अछि तो 2 to the power 5 से पर 3 3 3 3 3 3 छटा 3 अछि नै तो 3 to the power 6 से पर a × a × a a³ −5 −5 −5 −5 −5 to the power 4 हे गला। तो दुई नंबर जीवा दुई नंबर करिया पूर्व तुमको मन पकईदे जदि एपर्त चैनल को सब्सक्राइब करना हो तो फटाफट सब्सक्राइब करनी आउ नोटिफिकेशन बेल को अन करनी कहीं मुझे जिते भी नुआ नुआ वीडियो अपलोड करी तुम मेरे नोटिफिकेशन पहुँची आउ तुम मैंने देखने इंग्लीश ओडिया मैथ सबूर भिड तुम यही चैनल हिं पाइव सब क्लास ठीक अच्छे। तो चलो स्टार्ट करवा दुई नंबर कही विस्तारित रूप से लिखा। अच्छा a² कौन हम a × a × a छटा ए है 1 2 3 4 5 6 से पर x² × x −p²⁵ कौन करिबा ना −p × −p × −p × −p × −p xy² कौन हम ना xy × xy बा लिखिपर x × y × x × y है जो गोटे प्रोसेस तुम लिखिपर तापर दे नंबर 3 मान निर्णय कर −2 to the power 5 के −32 है 2 × 5 गुणले के 2 × 4 × 8 × 16 × 32 आ −5 गुणले माइनस 3² 9 −5 to the power 4 5 × 5 = 25 × 125 = 625 −10 to the power 3 1 × 3 = 1000 है −1 to the power 5 −1 −1 to the power 6 हेले +1 है −5 हेले −6 हेले +। हेगला तो नेक्स्ट पेज को जीवा नेक्स्ट 4 नंबर कही मौलिक संख्यार घात रूप से प्रकाश कर 64 के ना 2 to the power 6 से पर 81 3 to the power 4 125 हेला 5 रो क्यू हेगला। नंबर 5 कही प्रत्येक संख्या को एकाधिक घात राशि प्रकाश करिबा। अच्छा 625 होची आमर 25² आउ 5 to the power 4 से पर 64 होची 2 to the power 6 4 to the power 3 बा 4³ 8² 729 हेला 3 to the power 6 9³ आउ 27² मध्य हम है। तो नंबर 6 करिबा कोठरी रे ग्रेटर देन लेस देन बा इक्वल टू चिन्ह दबा। देख 3² ग्रेटर देन ना लेस देन 2² 2³ ग्रेटर देन 9² 3 to the power 4 इक्वल टू नौ नुआ 81 3 to the power 4 भी 81 5² के 25 आउ 2 to the power 5 के 5² अधिका बड़ ए सॉरी 2 to the power 5 बड़ के 2 × 2 × 2 × 2 × 2 के 2 × 2 = 4 × 8 × 16 × 32 ଏଇଟା 25 ତାହେଲେ କିଏ ସାନ 25 ସାନ ସାନ ଯୁଆଡ଼େ ମୁନ ସିଆଡ଼େ। ଆଚ୍ଛା 10 to the power 10³ 2³ × 5³ ତ ଏଇଟା ଇକ୍ୱାଲ ରହିବ ହେଲା ତୁମେ ନିଜେ ବି ବାହାର କରିକି ଦେଖିପାରିବ।
ତାପରେ ଦେଇଛି ସାତ ନମ୍ବର ଗୋଟିଏ ଆଧାରରେ ପ୍ରକାଶ କର, ଫାଇଭ୍ର ସ୍କୋୟାର ଇଣ୍ଟୁ ଫାଇଭ୍ର କ୍ୟୁବ୍, ଫାଇଭ୍ ଟୁ ଦି ପାୱାର୍ ଟୁ ପ୍ଲସ୍ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଫାଇଭ୍ ଟୁ ଦି ପାୱାର୍ ଫାଇଭ୍, ଥ୍ରୀ ଟୁ ଦି ପାୱାର୍ ଫାଇଭ୍ ଇଣ୍ଟୁ ନାଇନ୍ର ସ୍କୋୟାର୍, ଥ୍ରୀ ଟୁ ଦି ପାୱାର୍ ଫାଇଭ୍ ଇଣ୍ଟୁ ଥ୍ରୀର ସ୍କୋୟାର୍ ର ସ୍କୋୟାର୍, ଥ୍ରୀର ସ୍କୋୟାର୍ ନାଇନ୍, ନାଇନ୍ର ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଟୁ ଦି ପାୱାର୍ ଫାଇଭ୍ ଇଣ୍ଟୁ ଥ୍ରୀ ଟୁ ଦି ପାୱାର୍ ଟୁ ଇଣ୍ଟୁ ଟୁ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଟୁ ଦି ପାୱାର୍ ଫାଇଭ୍ ଇଣ୍ଟୁ ଥ୍ରୀ ଟୁ ଦି ପାୱାର୍ ଫୋର୍ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଟୁ ଦି ପାୱାର୍ ଫାଇଭ୍ ପ୍ଲସ୍ ଫୋର୍ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଟୁ ଦି ପାୱାର୍ ନାଇନ୍, ଏଇଟା ଆର ଏଇଠୁ ହେଲା ଏତିକି ଥ୍ରୀ ଟୁ ଦି ପାୱାର୍ ନାଇନ୍। ତାପରେ ନେକ୍ସଟ ଦେଇଛି ଏ ର ସ୍କୋୟାର ର କ୍ୟୁବ୍, ତାକୁ କରିବା ଏ ଟୁ ଦି ପାୱାର୍ ଟୁ ଇଣ୍ଟୁ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଏ ଟୁ ଦି ପାୱାର୍ ସିକ୍ସ, ଟ୍ୱେଣ୍ଟି ଫାଇଭ୍ ଇଣ୍ଟୁ ୱାନ୍ ଟ୍ୱେଣ୍ଟି ଫାଇଭ୍, ଟ୍ୱେଣ୍ଟି ଫାଇଭ୍ ହେଉଛି ଫାଇଭ୍ର ସ୍କୋୟାର୍ ଇଣ୍ଟୁ ୱାନ୍ ଟ୍ୱେଣ୍ଟି ଫାଇଭ୍ ହେଉଛି ଫାଇଭ୍ର କ୍ୟୁବ୍ ଇଜ୍ ଇକ୍ୱାଲ୍ ଟୁ ଫାଇଭ୍ ଟୁ ପ୍ଲସ୍ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଫାଇଭ୍ ଟୁ ଦି ପାୱାର୍ ଫାଇଭ୍, ସିକ୍ସର କ୍ୟୁବ୍ ହରଣ ସିକ୍ସର ସ୍କୋୟାର୍, ସିକ୍ସ ଥ୍ରୀ ମାଇନସ୍ ଟୁ ଇଜ୍ ଇକ୍ୱାଲ୍ ଟୁ ସିକ୍ସ ଟୁ ଦି ପାୱାର୍ ୱାନ୍ ଇଜ୍ ଇକ୍ୱାଲ୍ ଟୁ ସିକ୍ସ, ହେଇଗଲା ସାତ ନମ୍ବର ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ୍ ସବସ୍କ୍ରାଇବ୍ କରିନିଅ, କରିଦେଲ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିନିଅ, ଠିକ୍ ଅଛି। ତ ଆଠ ନମ୍ବର କହିଛି ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦେବା, କେଉଁ ମୂଲ୍ୟଟି ଆ ସହ ସମାନ ନୁହେଁ। ଆଚ୍ଛା, ତ ଆମର ବିଟା ହେଉଛି ଠିକ୍ ଉତ୍ତର ହେଲା। ତ ନେକ୍ସଟ ପେଜ୍କୁ ଯିବା, ନେକ୍ସଟ ଖ କହିଛି କେଉଁଟି ଏହାର ପ୍ରାମାଣିକ ରୂପ ହେବ, ଆମର ଠିକ୍ ଉତ୍ତର ହେଉଛି ସି। ତାପରେ ଦେଖିବା ସରଳକର କହିଛି, ସରଳକରଣ କରିବା ଏଠି ଦେଖ ମୁଁ କରିଦେଉଛି ଟୁ ଟୁ ଦି ଟୁ ବାଇ ଫାଇଭ୍ ଟୁ ଦି ପାୱାର୍ ଟୁ ଇଣ୍ଟୁ ଥ୍ରୀ ଇଜ୍ ଇକ୍ୱାଲ୍ ଟୁ ଟୁ ବାଇ ଫାଇଭ୍ ଟୁ ଦି ପାୱାର୍ ସିକ୍ସ ଇଜ୍ ଇକ୍ୱାଲ୍ ଟୁ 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 ଦି ପାୱାର୍ ସିକ୍ସ ବାଇ ଫାଇଭ୍ ଟୁ ଦି ପାୱାର୍ ସିକ୍ସ, ଟୁ ଟୁ ଦି ପାୱାର୍ ସିକ୍ସ ହେଲା କେତେ ନା ସିକ୍ସଟି ଫୋର୍ ବାଇ ଫାଇଭ୍ ଟୁ ଦି ପାୱାର୍ ସିକ୍ସ ହେଲା ୱାନ୍ ଫାଇଭ୍ ସିକ୍ସ ଟୁ ଫାଇଭ୍ ହେଲା। ତାପରେ ନେକ୍ସଟ ତ ସେହିପରି ଖଟିକୁ ମଧ୍ୟ ତୁମେ ନିଜେ କରିନେବ। ତ ଏତିକି ଥିଲା ଆଜିର ଆମର କାର୍ଯ୍ୟ ଫର୍ଦ୍ଦ ଚାରିର ଘାତାଙ୍କ ଓ ଘାତ ରାଶିର ସବୁଯାକ ପ୍ରଶ୍ନ ଉତ୍ତର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ତ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର୍ ଆଣ୍ଡ କିପ୍ ଲର୍ଣ୍ଣିଂ।